ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଜୁନ୍ 9ରୁ ଟି ଟ୍ୱେଣ୍ଟି ସିରିଜ୍ ଆରମ୍ଭ ହେବ। ଏଥିପାଇଁ ଗୁରୁବାର ଭାରତରେ ପହଞ୍ଚିଛି ଦକ୍ଷିଣ ଆଫ୍ରିକା ଟିମ୍। ଉଭୟ ଦେଶ ମଧ୍ୟରେ ପ୍ରଥମ ଟି ଟ୍ୱେଣ୍ଟି ଦିଲ୍ଲୀରେ ଖେଳାଯିବ। ଆଇପିଏଲ୍ ଖେଳିଥିବା କ୍ୟୁଣ୍ଟନ୍ ଡିକପ୍, ଡେଭିଡ୍ ମିଲର ଓ କାଗିସ ରାବଡ଼ା ପୂର୍ବରୁ ଭାରତରେ ଅଛନ୍ତି। ଟି ଟ୍ୱେଣ୍ଟି ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକା ଟିମ୍ ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଛି। ଏଥିରେ ଟ୍ରିଷ୍ଟିଆନ୍ ଷ୍ଟର୍ସ ସାମିଲ ଅଛନ୍ତି। ସେ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଥିଲେ। ସେ ଦୁଇଟି ମ୍ୟାଚ୍ ଖେଳି ମାତ୍ର 2 ରନ୍ କରିଥିଲେ। ଏବେ ସେ ଭାରତ ବିପକ୍ଷ ଟି ଟ୍ୱେଣ୍ଟି ସିରିଜ୍ରେ ଭଲ ପ୍ରଦର୍ଶନ କରିବା ଲକ୍ଷ୍ୟରେ ରହିବେ। ଭାରତକୁ ପରାସ୍ତ ପାଇଁ ପ୍ରୟାସ କରିବୁ ଭାବୁମା। ଦକ୍ଷିଣ ଆଫ୍ରିକା ଅଧିନାୟକ ଟେମ୍ବୋ ଭାବୁମା କହିଛନ୍ତି ଯେ ଚଳିତ ବର୍ଷ ଟି ଟ୍ୱେଣ୍ଟି ବିଶ୍ୱକପ୍ ଖେଳାଯିବ। ସେ ଦୃଷ୍ଟିରୁ ଭାରତ ଗସ୍ତ ଖୁବ୍ ଗୁରୁତ୍ୱ ବହନ କରୁଛି। ଏହି ସିରିଜ୍ ଜିତିବାକୁ ଚେଷ୍ଟା କରିବୁ। ଭାରତକୁ ସବୁଠାରୁ ଅଧିକ ମ୍ୟାଚ୍ ବିଜୟୀ ରେକର୍ଡକୁ ରୋକିବାକୁ ସେମାନେ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ଆରମ୍ଭରେ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲା, କିନ୍ତୁ ଦଳ ଟେଷ୍ଟ ଓ ଦିନିକିଆ ସିରିଜ୍ ହାରିଥିଲା। ଏବେ ଦଳ ପ୍ରତିଶୋଧ ଲକ୍ଷ୍ୟରେ ରହିବ।